ଆପଣଙ୍କର ପୀଡ଼ିତ ବ୍ୟକ୍ତି ଯେଉଁମାନେ ଘରେ ପଡ଼ିଛନ୍ତି, ଭୂତ ବାଧା, ପ୍ରେତ ବାଧା, ତନ୍ତ୍ର ବାଧା, ମନ୍ତ୍ର ବାଧା ହେଇ ଆପଣ ପୀଡ଼ିତ ବ୍ୟକ୍ତି, ତାଙ୍କୁ ଆପଣ କ'ଣ କରନ୍ତୁ, ଆପଣଙ୍କର କାନ୍ଥରେ ତାକୁ ପିଠି ଭରା ଦେଇକିନି ତାକୁ ଆଉଜେଇକି ବସାନ୍ତୁ। ପ୍ରଥମେ ପାଚିଲା କାଗେଜି ଲେମ୍ବୁ ରୋଗୀ ଉପରେ ଆପଣ 7 ଥର ବୁଲାନ୍ତୁ ଆଉ ସ୍ୱୟଂ ହନୁମାନଙ୍କୁ ଆପଣ ପ୍ରାର୍ଥନା କରିବେ, ଶରୀର କେମିତି ଏ ରୋଗୀର ଆରୋଗ୍ୟ ହେଇଯାଉ, ଏବଂ ମାନସିକ ରଖିବେ ମହାପ୍ରଭୁଙ୍କର ପରମ ଭକ୍ତରାଜ ହନୁମନ୍ତଙ୍କର 5 ପାଳି ଆପଣ ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ରୋଗୀ ଭଲ କେମିତି ହେଇଯାଉ। ସେଇ ଲେମ୍ବୁକୁ ଆପଣ 7 ଥର ବୁଲେଇ ସାରିଲେ ଆପଣ ସୁନସାନ ଜାଗାକୁ ପଳେଇ ଯାଆନ୍ତୁ। ଆପଣ କୌଣସି ବ୍ଲେଡ୍ ଦ୍ୱାରା ହଉ ବା କୌଣସି ନୂଆ ଛୁରୀ ଦ୍ୱାରା ହଉ, ସେ ଲେମ୍ବୁକୁ ଆପଣ 4 ଖଣ୍ଡ କରି କାଟି ଦିଅନ୍ତୁ। 4 ଖଣ୍ଡ